ଯେଉଁମାନେ ଆଧାର କାର୍ଡ଼ ଦେଇ ବ୍ୟାଙ୍କ ଖାତା ଖୋଲିଛନ୍ତି, ସେମାନଙ୍କର ବ୍ୟାଙ୍କ ଖାତା ବର୍ତ୍ତମାନ ବନ୍ଦ ହେଇଯିବ। କାରଣ ଆଧାର ସହିତ ଯାହାର ପାନ୍ ଲିଙ୍କ ହେଇନାହିଁ, ତାର ଏଇ ଜାନୁଆରୀ ମାସ ପରଠୁ ତାର ଖାତା ବନ୍ଦ ହେବାର 100% ଚାନ୍ସ ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଜଲ୍ଦି ହିଁ କ୍ଲୋଜ୍ କରିଦେବେ। କାହିଁକି ନା ଆପଣ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି। ତ ଲିଙ୍କ କେମିତି କରିବେ, ଏ ବିଷୟରେ କେମିତି ଜାଣିବେ, ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଆପଣ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଏ ବିଷୟରେ ପୁରା ଡିଟେଲ୍ ଜାଣିନେବା। ତ ପାନ୍ କାର୍ଡ଼ ସହିତ ଯଦି ଆପଣ ଆଧାର କାର୍ଡ଼କୁ ଆଟାଚମେଣ୍ଟ ନ କରୁଛନ୍ତି, ତାହେଲେ ଇନ୍ ଫ୍ୟୁଚରରେ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେନି। ଗୁଗୁଲ୍ ପେ, ଫୋନ୍ପେ କିମ୍ବା କିଛି ଜିନିଷ ଆପଣ ବ୍ୟବହାର କରିପାରିବେନି। ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବ ଏବଂ ଆପଣଙ୍କର ପାନ୍ କାର୍ଡ଼କୁ ଇନଭ୍ୟାଲିଡ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଦିଆଯିବ। ତେଣୁ ଜଲ୍ଦି ଜଲ୍ଦି ଯାଆନ୍ତୁ, କାର୍ଡ଼କୁ ଆଧାର ସହିତ ଲିଙ୍କ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ତଳେ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେଇଛି ଗୋଟେ ଲିଙ୍କକୁ। ସେଠି ଆପଣ କ୍ଲିକ୍ କରି ନିଜେ ନିଜର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିପାରିବେ।